ଏଇଟା 500 ଏପିସୋଡର କମାଲ। ସେ ନଅରେ କଣ ଗୌରୀ ସୁନ୍ଦର ନୁହଁ? ଖାଲି 500 ଏପିସୋଡ ଗୌରୀ ସୁନ୍ଦର ନା, ଆଜି ଟିକେ ବେଶୀ ସିନ୍ଦୁର ଲାଗିଛି ନା। ବିନା ମୁଁ ତ ମାନେ ଗୌରୀ ଗୌରୀ କ୍ୟାରେକ୍ଟର ବିନା ଗୌରୀ ଏମିତି ଠିକ ଅଛି, ସିନ୍ଦୁରଟା ଲାଗିଗଲା ପରେ ସେ ଗୌରୀ ଚରିତ୍ରକୁ ପଳଉଛି ନା। ଆଉ ତାହେଲେ ରିଅଲ ଲାଇଫରେ କଣ ସିନ୍ଦୁର କେବେ ଲଗେଇବ? ନାଇଁ, ଏବେ ନାହିଁ। ସେଇଟା ବହୁତ କଷ୍ଟକର। ଏଇଟା 30, 28, 28 ପ୍ଲସ୍। ଆହୁରି 2-3 ବର୍ଷ ଲାଗିବ। 2-3 ବର୍ଷ, ଆହୁରି ବହୁତ ବର୍ଷ ଅଛି। ପୁଅ ଯଦି କାନ୍ଦିବନି ଖାଲି ଜନ୍ମ ହେଇକିରି? ନା ନା, ସେମିତି ହେଲେ ବି ଇଣ୍ଡଷ୍ଟ୍ରି ବାହାରେ, ଇଣ୍ଡଷ୍ଟ୍ରି ବାହାରେ, ଇଣ୍ଡଷ୍ଟ୍ରି ବାହାରେ। କାଇଁ? ଏ ମୁଁ କହିପାରିବିନି ଭାଇ ସେଇଟା। ଇଣ୍ଡଷ୍ଟ୍ରି ଭଲ ଯେ, ସେ କାହିଁକି ବାଡିଆ ପିଟା ହବ? ଆମେ ଗୋଟେ ଇଣ୍ଡଷ୍ଟ୍ରି କାମ କରିକି ବାହାରେ ବାହାରିଯିବା। କେମିତିଆ ପିଲା ଚାହୁଁଛ? ଯଦି ମୋଟା, କାଳିଆ? ନା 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 ନା, ସମସ୍ତେ ସୁନ୍ଦର। ଦେଖ, ଆମେ କାହାକୁ ଅସୁନ୍ଦର କହିପାରିବାନି। କିଏ ଯଦି କଳା, ତା ମନଟା ବହୁତ ପରିଷ୍କାର। କିଏ ଯଦି ଗୋରା, ତା ଭିତରେ ବହୁତ କଦର୍ଯ୍ୟ ଗୁଣ। ତ କାହାକୁ ଆମେ ସେମିତି କିଛି କହିପାରିବାନି। କାଳିଆଟେ ମୋଟୁଟେ ମିଳିଲା? ନା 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 ନା। ମନ ପରିଷ୍କାର? ମନ ପରିଷ୍କାର କଣ ଗୋରା ପିଲାଙ୍କର ବି ନାହିଁ? ଗୋରା ପିଲାଙ୍କର ବି ମନ ପରିଷ୍କାର ଅଛି ଯେ, ମୁଁ କହିବା କଥା ଆମେ ଏମିତି କହିପାରିବାନି। ବଟ୍ ମୁଁ ଯାହାକୁ ଭାବି, ସେ ସୁନ୍ଦର ହେଇଥିବା ଦରକାର, ମତେ ଭଲ ପାଉଥିବା ଦରକାର, ଭଲ ପିଲାଟେ ହେଇଥିବା ଦରକାର, ଆଉ ପଇସା ରୋଜଗାର କରୁଥିବା ଦରକାର। ଯଦି ପଇସା ରୋଜଗାର ନ କରୁଛି, ଚଳିପାରିବନି? ମୁଁ ସେଥିରେ ହଁ ହଁ ମାରିକି ବାହା ହେଇଯିବି ସିନା, ପରେ ତାର ମୋର ହିଁ ବାଡିଆ ପିଟା ହବୁ ସେତେ ଆଗୁଆ। ଗୌରୀ କଣ ସେଥିରେ ପଇସା ଲୋଭି ଟିକେ? ନା, ପଇସା ଲୋଭି, ବହୁତ ଖର୍ଚ୍ଚ କରେ, ବହୁତ ଖର୍ଚ୍ଚ କରେ। କଣ କରିବାକୁ ଭଲ ଲାଗେ? ଡ୍ରେସ୍ କିଣିବାକୁ ନା ସୁନା କିଣିବାକୁ? ନା, ସୁନା ଫୁନା ନୁହଁ। ଡ୍ରେସ୍ କିଣିବି, ଖାଇବି, କାହାକୁ ଦେବି। ପଖାଳ ତ ଖାଉଛ, ଆଉ କିଛି ଖାଉନି? ପଖାଳ ଖାଏ, ମୁଁ ସବୁ ପ୍ରକାର ଜିନିଷ ଖାଏ, ମାନେ ପରିବାକୁ ଛାଡ଼ିଦେଲେ। ମାନେ ଏମିତି ଫ୍ୟାନ୍ସି ଆଇଟମ୍ ସବୁ ଯାହା ଇଚ୍ଛା ଖାଇବା ଖାଏ, ଏତିକି ଖାଇବି, କିନ୍ତୁ ମୁଁ ଟ୍ରାଏ କରେ ସବୁ ଜିନିଷ। ଆଜି 500 ଏପିସୋଡ କମ୍ପ୍ଲିଟ୍ କରିଦେଲ କେଦାର ଗୌରୀ, କେମିତି ଲାଗୁଛି ଗୌରୀ? ବହୁତ ଖୁସି। ମାନେ ପାଇଲଟ ଡେ ୱାନ୍ରୁ ଆଜିକା କଥା, ସେ ଡେ ୱାନ୍ କଥା ମୋର ମନେ ପଡ଼ିଯାଉଛି। ଯୋଉ କଷ୍ଟ, ଯେତିକି ମୁଁ ବ୍ୟସ୍ତ ହେଇଛି, ମାନେ ନ ଖାଇକି ମୁଁ ସୁଟ୍ କରିଛି ପାଇଲଟ ଡେ 1, 2, 3, 3ଟା ଦିନ ନ ଖାଇକି, ଓରିଓ ବିସ୍କୁଟ ଗୋଟେ ଖାଇକି ସୁଟ୍ କରିଛି। ଏବେ ଆଉ ଓରିଓ ଖାଉନ? ନା, ସେତେବେଳେ ବାଧ୍ୟ ହେଇକି ଖାଉଥିଲି, ଯେହେତୁ ଖାଇ ପାରୁନଥିଲି। ଏବେ ତ ମୁଁ ରେଗୁଲାର ଖାଇବା ଯେମିତି ଖାଇବା କଥା ଖାଉଛି। ଏବେ ଭାବୁଛି ରିଲ୍ସ କରୁଛ, ତୁମେ ଖାଲି ଖାଉଛ, ବିରିୟାନୀ ଖାଉଛ, ବୁଲୁଛ, ସବୁ କରୁଛ। କଣ କରିବି? ନା ନା, ମୁଁ ଖାଉଛି ଯେ ଦେହରେ ଲାଗୁନି। ଦେହରେ କଣ ଯାଉଛି? ଲାଗୁନି, ସେ ମୁଁ କହିପାରିବିନି। ଡକ୍ଟର ଦେଖୁନ, କାଇଁ ଦେହରେ ଲାଗୁନି? ନା ନା, ସେମିତି ହେଲେ ଅସୁବିଧା ହେଇଯିବ। ମା ରାଗୁନାହାନ୍ତି? ସମସ୍ତେ କହୁଛନ୍ତି କାହିଁ ଖାଉନୁ, ପେଟେ ପେଟିକି ଖା। ମୁଁ କଣ କରିବି? ମୁଁ ତ ଏତିକି ଏତିକି ଖାଇଲେ ମୋ ପେଟ ପୁରି ଯାଉଛି, ପୁଣି 10 ମିନିଟ୍ ଛାଡ଼ିଲେ ପୁଣି ମତେ ଭୋକ ଲାଗୁଛି। ଖାଉଛି କିନ୍ତୁ ଦେହରେ ଲାଗୁନି। ଆକ୍ଚୁଆଲି ଆମ ଫ୍ୟାମିଲିରେ ସମସ୍ତେ ପତଳା, ତ ମୁଁ ଏମିତି। ତାହେଲେ ତମ ଭାଗ୍ୟରେ ଗୋଟେ ମୋଟୁ ପିଲା ଅଛି। ଗଲା, ସଇଲା। ଆଜ୍ଞା, ମାନେ ଗୋଟେ କହିଥିଲେ, ବଟ୍ ମୁଁ ତ ସୁଟିଂରେ ରହୁଛି ଏଠି ରେଗୁଲାର। ଇଏ ସରିଲେ କେବେ ଯଦି, ସିଏ ପର କଥା। ସିରିଏଲ ଭଲ ଲାଗୁଛି ନା ଫିଲ୍ମ କଲେ ଭଲ ଲାଗେ? ଫିଲ୍ମ କେବେ ମୁଁ କରିନି, ତ ମୁଁ ତାର ଜର୍ଣ୍ଣି କେବେ କହିପାରିବିନି ଯେ ସେଟା କେମିତି ପ୍ଲାଟଫର୍ମ। କିନ୍ତୁ ସିରିଏଲ ଯେତିକି କରିଛି ଭଲ, ବହୁତ ସୁନ୍ଦର। ସିରିଏଲ କେବେ ମାନେ ରାଗ ଲାଗୁନି ଯେ ଏତେ ସମୟ ମତେ କଣ ରଖୁଛନ୍ତି ଏତେ? ରାଗ ଲାଗେ। ତାପରେ ଯେତେବେଳେ ମୁଁ ପ୍ରଥମେ ପ୍ରଥମେ ବହୁତ ଚିଡୁଥିଲି, ବହୁତ ରାଗୁଥିଲି, ମାନେ କାନ୍ଦି ପକାଇଛି, ଖାଲି ମତେ ହିଁ ହଇରାଣ କରୁଛନ୍ତି। ପରେ ଯେତେବେଳେ ଭାବିଲି, ଯୋଉ 30 ମିନିଟ୍ ବାଜୁଛି ଆମର, ବାଜିବ କେମିତି ଯଦି ମୁଁ ସବୁଥିରୁ ପଳେଇବି? 30 ମିନିଟ୍ରେ ତ 25 ମିନିଟ୍ସରେ ମୁଁ ରହୁଛି। ଯଦି ମୁଁ ହିଁ ପଳେଇବା କଥା କହିବି, ତାହେଲେ ବାଜିବ କଣ? ଲୋକ ଦେଖିବେ କଣ? ମୁଁ ତାହେଲେ କାହିଁକି କାମ କରୁଛି? ତାପରେ ନିଜେ ନିଜକୁ ବୁଝେଇଦେଲି ଯେ ନାଇଁ, ମତେ କାମ କରିବାକୁ ପଡିବ। ମାଇଣ୍ଡ ସେଟ୍ କରିବାର ଅଛି। ଯଦି ସିରିଏଲ କରିବାର ଅଛି ନା, ତାହେଲେ ଆପଣଙ୍କୁ ମାଇଣ୍ଡ ସେଟ୍ କରିବାର ଅଛି ଯେ ମତେ ଖଟିବାର ଅଛି, ମତେ କାମ କରିବାର ଅଛି। ଯଦି କରିବାର ନାହିଁ, ତାହେଲେ ଆପଣ ହଇରାଣ କାହାକୁ କରନ୍ତୁନି କି ନିଜେ ବି ହଇରାଣ ହୁଅନ୍ତୁନି। ଆରାମସେ କ୍ୱିଟ୍ କରିବି, ଘରେ ବସିବେ। ଏମିତି ସୁଟିଂ ସେଟ୍ ହୁଏ, ଗୋଟେ ଶାଢୀ ତମକୁ ଦେଇଥିବ, ପସନ୍ଦ ଲାଗୁଥିବ ଶାଢୀଟା ପିନ୍ଧିବା ପାଇଁ, ମାନେ ନୋକଝୋକ କରିଛନ୍ତି କି ନାହିଁ? ହଁ, ପାର୍ଟି ସିକ୍ୱେନ୍ସରେ ହେଇଛି। ପାର୍ଟି ସିକ୍ୱେନ୍ସରେ ମୁଁ ଟିକେ କୁହେ ମତେ ଟିକେ ଫୁଲ୍ ଫୁଲ୍ ହାତ ବ୍ଲାଉଜ ଦବ, ଯେହେତୁ ମୁଁ ପତଳା, କାଳେ ଭଲ ଲାଗିବନି। ସେ କିନ୍ତୁ ସବୁବେଳେ ସର୍ଟ ହାତ ହିଁ ରଖିଥିବେ, ମାନେ ୱାନ୍ ଥାର୍ଡ ହାତ ରଖିଥିବେ। ଆଉ ବହୁତ କୁହେ, କାନ୍ଦି ପକାଏ। ନୋକଝୋକ ତାଙ୍କ ସହିତ କଣ କରିବି? କାନ୍ଦିବି, ଭାଇ ଏଇଟା ଭଲ ଲାଗୁନି। ଶୁଣିବେ ନା, ସେ ମତେ ବଢିଆ ବୁଝାନ୍ତି। କେମିତି ଆସିବେ ସବୁ ଡିରେକ୍ଟର, ସମସ୍ତେ ପଳେଇ ଆସିବେ, ଆରେ ଗୌରୀ, କଣ ଦେଖା ହଉଛୁ ତୁ, ଏଇଟା ତୁ ପିନ୍ଧ, ଏ ଶାଢୀ ତୋ ଛଡା କାହାକୁ ମାନିବନି, ଏଇଟା କେବଳ ତୁ ପିନ୍ଧିବୁ। ଆଉ ବିଶ୍ୱାସ କର, ମୁଁ ପିନ୍ଧିଛି ଆଉ ଭଲ ଲାଗିଛି। ଆଚ୍ଛା, ସବୁବେଳେ କାନ୍ଦୁଛି ଖାଲି ଗୌରୀ, ଘରକୁ ଗଲେ ଏମିତି କାନ୍ଦୁଛି କି ନାହିଁ? ନାକ କାନ୍ଦୁରି କି ନାହିଁ? ନାକ କାନ୍ଦୁରି ଆଗରୁ ଥିଲି। ଛୋଟବେଳୁ ବହୁତ ନାକ କାନ୍ଦୁରି ଥିଲି, ମାନେ ହାକ୍ କହିଲେ କାନ୍ଦୁଥିଲି। ଏବେ ବହୁତ ଷ୍ଟ୍ରଙ୍ଗ ହେଇଯାଇଛି, ମୁଁ ହାକ୍ କହିଦଉଛି। ମୁଁ ବି ହାକ୍ କହିଦଉଛି ରାଗିକି। ଯଦି କି କମେଣ୍ଟ ମାରିଲା, ଗୌରୀ କଣ ଲାଗୁଛ? ନା ନା ନା, ମତେ କିଏ କମେଣ୍ଟ ମାରନ୍ତିନି। ଯିଏ କମେଣ୍ଟ ମାରିଲା ବି ମୁଁ ଏତେ ରିଆକ୍ଟ କରେନି। କଣ କହିଲି, ମାନେ ସେମିତି ଭୟଙ୍କର କମେଣ୍ଟ ମତେ କିଏ ମାରି ନାହାନ୍ତି। ଯିଏ ବି ଏମିତି ଆର୍ଟିଷ୍ଟ ମାନେ କି କିଏ ବି ଗୋଟେ କମେଣ୍ଟ ମାରିଦିଏ, ମୁଁ ଏତେ ନର୍ମାଲି ନିଏ। କାହିଁ କହିଲେ, ତା ମନକୁ ଆଇଲା ସେ କହିଲା। ଯଦି ମୋର ଶୁଣିବାର ଥିବ ମୁଁ ଶୁଣିବି, ଯଦି ମୁଁ ସେଇଆ ନ ହେଇଥିବି, ମୁଁ କାହିଁ ଶୁଣିବି? ଆଉ ମତେ କଣ କମେଣ୍ଟ ମାରି ଆସିନି? ମୁଁ କାହିଁ ତାଙ୍କ ସହ ଝଗଡ଼ା କରିବାକୁ ଯିବି? ଗୋଟେ ପୁଅକୁ କମେଣ୍ଟ ମାରିବେ ଗୌରୀ, କେମିତି ମାରିବେ? ପୁଅକୁ ମୁଁ ବଢିଆ କମେଣ୍ଟ ମାରେ। କେମିତି ମାରିବେ? ମନେକର ସେ କମେଣ୍ଟଟା ମାରିଦେଇ ପଳେଇଛି, ମୁଁ ପୁରା ବିନାୟକ ମାର, ବିନାୟକ ଭାଇକୁ ମାର। ବିନାୟକ ଭାଇକି ମାରିବି? ଆଚ୍ଛା, କ'ଣଟା ଗୋଟେ ସିଚୁଏସନ୍ ତ ଦିଅ। ମାନେ ସିଏ ଗୋଟେ ରେଡ୍ କଲର ଡ୍ରେସ୍ ପିନ୍ଧି ଯାଉଛନ୍ତି, ଅନ୍ୟ ମାନେ ଯାଉଛନ୍ତି, ତମେ ତ ସାଙ୍ଗମାନଙ୍କ ପାଖରେ ଅଛ, କମେଣ୍ଟଟା ମାରିବ। ଓ, ପ୍ରଥମେ ଗାଉଁଲି ପିଲାଟା ନୂଆ କଲେଜ ଆସିଛି। ଆଚ୍ଛା, ପ୍ରଥମେ ଆଗ ସାଙ୍ଗମାନଙ୍କ ସହ ଡିସ୍କସନ୍ ହେଇଯିବ। ସେ ପିଲାଟା ତତେ ଅନେଇଲା କି? ଆଁ, କହିଲା କ'ଣ? ତୁ ରହୁନୁ, ମୁଁ ଦେଖୁଛି ତା କଥା। ଆଉ ଭାଇ, ନାଲି ଡ୍ରେସ୍, ନାଲି ଡ୍ରେସ୍ ଭାଇ ବଢିଆ ଲାଗୁଛି, କୋଉଠୁ ଆଣିଲ? ମାନୁଛି ମୁଁ ତମକୁ, ତମେ ଫୁଟିକି ବାହାରୁଛ। ଭାଇ ଆସୁନ ଗୋଟେ ସେଲ୍ଫି ନବା, ଆସ ଆସ। ବାଡେଇବେ ମତେ। ସେଲ୍ଫି ନବ ତାହେଲେ? ହଁ, ସିଏ ତ ସେଇଠୁ ପଳେଇଥିବ, ଆଉ ଜଣେ ଥିବ ନା, ଆଉ କଣ 5 ଜଣ ଥିବ ଯାଇ କମେଣ୍ଟ ମାରିବି ନା କ'ଣ? ଦର୍ଶକଙ୍କୁ କ'ଣ କହିବେ? ମୁଁ ଦର୍ଶକଙ୍କୁ ପ୍ରଥମେ ଢେର ସାରା ଧନ୍ୟବାଦ ଜଣେଇବି। ଆଉ ମୁଁ ସତରେ କହୁଛି, ଆପଣମାନଙ୍କ ଭଲ ପାଇବା ପାଇଁ ଆଜି ଆମେ 500 ଏପିସୋଡ଼ରେ ପହଞ୍ଚିଛୁ। ଏତେ ଭଲ ପାଇବା ଯୋଉଟା ଆମେ କମେଣ୍ଟରେ ପଢ଼ିପାରୁ, ପ୍ରତ୍ୟେକଟି ସିନ୍ର କମେଣ୍ଟ, ଆମର ଯେଉଁ ଟେଲିକାଷ୍ଟ ହୁଏ ଏପିସୋଡ଼, ମୁଁ କମେଣ୍ଟ ସମସ୍ତଙ୍କର ପଢ଼େ, ସମସ୍ତଙ୍କ କମେଣ୍ଟରେ ଲାଇକ୍ ଦେଇଛି ଆଣ୍ଡ ରେସ୍ପନ୍ସ ବି କରେ ସମସ୍ତଙ୍କ କମେଣ୍ଟକୁ। ସେମାନେ ଯାହା କୁହନ୍ତି ସେଟାକୁ ମୁଁ ଭାବେ ଯେ ନା ନା, କେତେ ଦୂର ଠିକ୍ କହୁଛନ୍ତି, କେତେ ଦୂର ଭୁଲ କହୁଛନ୍ତି। ଆପଣଙ୍କ ଭଲ ପାଇବା ନା ଆମେ ସେ କମେଣ୍ଟ ମାଧ୍ୟମରେ ଜାଣିପାରୁଛୁ। ସୋ ଆପଣମାନଙ୍କୁ ଢେର ସାରା ଭଲ ପାଇବା। ଆପଣମାନେ ଆମକୁ ଏତେ ସୁନ୍ଦର ଭାବେ ଆକ୍ସେପ୍ଟ କଲେ, ଆମ ଚରିତ୍ରରେ ଆମକୁ ଯେଉଁ ନେଇକି ଆପଣ ଏତେ ମାନେ ଢେର ସାରା ଭଲ ପାଇବା ଦେଉଛନ୍ତି, ଆଉ କ'ଣ କହିବେ। ଆଜି ଆପଣଙ୍କ ପାଇଁ ଆମେ 500 ଏପିସୋଡ଼ରେ। ଆଉ thanks Namita ma'am, Sitaram sir, ଏତେ ସୁନ୍ଦର ପ୍ଲାଟଫର୍ମ ଦେଇଛନ୍ତି ଆମକୁ।